ଅଚାନକ ଚମକି ପଡୁଛନ୍ତି କି, ହାତ ଗୋଡ଼ ମୁଠା ମୁଠା ହେବା ସହ ଚେତା ହରାଇ ବସୁଛନ୍ତି କି, ତାହେଲେ ଆପଣ ହୁଏତ ବାତ ରୋଗ ବା ଫିଡ୍ସ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଫିଡ୍ସ ବା ବାତ ରୋଗ କହିଲେ କ'ଣ ବୁଝାଯାଏ, କ'ଣ ଏହାର ପ୍ରମୁଖ କାରଣ ଓ ଲକ୍ଷଣ, ଫିଡ୍ସ ମାରିଲେ କ'ଣ କରିବେ, କେଉଁ ସବୁ ସାବଧାନତା ଅବଲମ୍ବନ କରିବେ, ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଫିଡ୍ସ ବା ବାତ ରୋଗର ଚିକିତ୍ସା। ପରାମର୍ଶ ଦେବେ ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଆକାଶ ଅଗ୍ରୱାଲ। ରବିବାର ଅପରାହ୍ନ 3:30।